ନିଶ୍ଚିତ ବ୍ଲାକମେଲ୍ ସିନେମାର ଗୀତ ଗୁଡ଼ିକ ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ୍ ହୋଇସାରିଛି ଏବଂ ସମସ୍ତମାନଙ୍କ ପାଖରେ ପହଞ୍ଚିପାରିଛି। ଧନ୍ୟବାଦ ଦେବୀ ବ୍ଲାକମେଲ୍ ସିନେମାର ପ୍ରଡ୍ୟୁସର ଆଦିକାନ୍ତ ବାବୁ ଏବଂ ଡିରେକ୍ଟର ଅମିତ ନାୟକ ଏବଂ ତା'ର ହିରୋ ଅରବିନ୍ଦଙ୍କୁ ଯେ ମୋତେ ବ୍ଲାକମେଲ୍ ସିନେମାରେ ଗୀତ କରିବାର ସୁଯୋଗ ଦେଇଥିବାରୁ ଏବଂ ଏଥିରେ ଗୀତିକାର ବସନ୍ତରା ସାମଲ ସୁବ୍ରତ ସ୍ୱାଇଁ ଲେଖିଛନ୍ତି ଏବଂ ଗାଇଛନ୍ତି ଉଦିତ ନାରାୟଣ ହ୍ୟୁମାନ ସାଗର ଦୀପ୍ତିରେଖା ଅନନ୍ୟା ଆଶୁତୋଷ ସବିଶେଷ ବିଶ୍ୱଜିତ ଏବଂ ଲୋପାମୁଦ୍ରା କୌଶିକ ପ୍ରତିଭା ବହୁତ ସିଙ୍ଗର ଏଥିରେ ଗାଇଛନ୍ତି ଏବଂ ଗୀତ ଗୁଡ଼ିକ ଏତେ ଭଲ ହୋଇଛି। ସମସ୍ତଙ୍କ ଭଲ ପାଇବା ଆପଣମାନଙ୍କ ଭଲ ପାଇବା ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ପ୍ରତି ସିନେମାରେ ଗୋଟେ ଗୋଟେ ଗୀତ ଭଲ ଦେବା ପାଇଁ ଚେଷ୍ଟା କରିଛି। ନିଶ୍ଚିତ ଭାବରେ ମୋର ପ୍ରୋଫେସନ୍ ହେଉଛି ଆକ୍ଟିଂ କରିବା, ତେଣୁକରି ଯେଉଁ ଜାଗାରେ ଥିଲେ ବି ଗୋଟେ ପ୍ରୋଫେସନ୍ ଆଉ ଗୋଟେ ପ୍ୟାସନ୍, ତେଣୁକରି ପ୍ରୋଫେସନ୍ଟା ଯେତେବେଳେ ଥାଏ ଲୋକଟା ଇନଭଲ୍ଭ ହୋଇକି ଥାଏ ନିଶ୍ଚିତ ଭାବରେ ଯେତେବେଳେ କିଛି ଗୋଟେ ନୂଆ ଜିନିଷ ଘଟେ ମନ ତ ବହୁତ ଖୁସି ହୁଏ ସେ ଜାଗାରେ ଯେ ଆଜି ରିଲିଜ୍ ହେଉଛି ପିକ୍ଚର୍ କି ଆଗକୁ ଯାଇକି ରିଲିଜ୍ ହେବ ଆଜି ମ୍ୟୁଜିକ୍ ରିଲିଜ୍ ହେଲା। ସୋ ନିଶ୍ଚିତ ଭାବରେ ମାତ୍ର ଗୋଟେ ଏକ୍ସାଇଟମେଣ୍ଟ ଭିତରେ ରହିଥାଏ ଯେ ମୁଁ କାମ କରିଛି, ସୋ କେତେ ଭଲ କରିଛି କ'ଣ କରିଛି ଦ୍ୟାଟ୍ ଡିପେଣ୍ଡ ଯେତେବେଳେ ରିଲିଜ୍ ହୋଇସାରିବ ଦର୍ଶକ ସେତେବେଳେ କହିବେ କେତେ ଭଲ ହେଇଛି କ'ଣ ହେଇଛି ମୁଁ କହିବି ବହୁତ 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 ସଂଖ୍ୟାରେ। ଏଗେନ୍ ଆପଣମାନଙ୍କର ଗୋଟେ ଥିଲା ଯେ ମୁଁ ନେଗେଟିଭ କେତେବେଳେ କରିଦେଉଛି କେତେବେଳେ ଇଏ ହେଉଛି, କିନ୍ତୁ ଏଥିରେ ନେଗେଟିଭ୍ ଆଣ୍ଡ ପଜିଟିଭ୍ ବୋଥ୍ ଇଜ୍ ଦେୟାର୍ ଆଣ୍ଡ ଇଟ୍ସ ଏ ସସ୍ପେନ୍ସ ଥ୍ରିଲର, ତେଣୁକରି ବହୁତ ଯଦି ଜିନିଷ ମୁଁ କହିବାକୁ ଚେଷ୍ଟା କରିବି ଦେନ୍ ହୁଏତ କେଉଁଠି ନା କେଉଁଠି ଆପଣମାନଙ୍କୁ ସେ ଜିନିଷ ଡିସ୍କ୍ଲୋଜ୍ ମୁଁ କରିବି। ତେଣୁକରି ମୋର ୱିଶ୍ ରହିବ ଯେ ଆପଣମାନେ ନିଶ୍ଚିତ ଆସନ୍ତୁ ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଆପଣମାନଙ୍କ ବିନା ଗୋଟେ ଇଣ୍ଡଷ୍ଟ୍ରି ଚାଲିବା ଏଇଟା କେବେ ସମ୍ଭବ ନୁହେଁ, ତେଣୁକରି ଆପଣମାନେ ହିଁ ଇଣ୍ଡଷ୍ଟ୍ରି ଆପଣମାନଙ୍କ ପାଇଁ ହିଁ ଇଣ୍ଡଷ୍ଟ୍ରି, ତେଣୁକରି ତାକୁ ବଞ୍ଚାଇବାର ଦାୟିତ୍ୱ ବି ଆପଣମାନଙ୍କର। ବହୁତ ଭଲ ଲାଗୁଛି ଆଣ୍ଡ ଗୀତ ଯେମିତି ସମସ୍ତେ ଜାଣିଛନ୍ତି ବହୁତ ଭଲ ପାଇବା ମିଳିସାରିଛି ସାରା ଓଡ଼ିଶାରୁ। ସୋ ବହୁତ ଜ୍ୟାଦା ଏକ୍ସାଇଟେଡ୍, ବହୁତ ବେଶୀ ଏକ୍ସାଇଟେଡ୍ ମୁଁ ବ୍ଲାକମେଲ୍ ମୁଭିକୁ ନେଇକି। ଅଫକୋର୍ସ ଗୀତ ଏତେ ବଡ଼ ମ୍ୟୁଜିକାଲ୍ ହିଟ୍ ହେଇଛି ଆଣ୍ଡ ସବୁ ଫ୍ଲେଭର୍ସର ଗୀତ ରହିଛି ଆମ ମୁଭିରେ, ତୋ ସେମିତି ହିଁ ମୁଭି ବି ପୁରା ହାଟକେ ଅଛି, ଡିଫରେଣ୍ଟ ଅଛି, ମୁଁ କହିବି ସସ୍ପେନ୍ସ ଥ୍ରୀଲର ଡ୍ରାମା ରୋମାନ୍ସ ସବୁ କିଛି ଅଛି ବ୍ଲାକମେଲ୍ରେ। ସୋ ମୁଁ ସମସ୍ତଙ୍କୁ ଏହା କହିବି କି ପ୍ଲିଜ୍ ହଲ୍କୁ ଆସିବେ ଆଣ୍ଡ ଆସିକି ମୁଭି ଦେଖିବେ, ପୁରା ଏଣ୍ଟରଟେନିଙ୍ଗ ପ୍ୟାକେଜ୍ ଅଛି ଆଣ୍ଡ ବହୁତ ଭଲ ଲାଗିବ ମୁଭି ସମସ୍ତଙ୍କୁ। ଏକ୍ସାଇଟେଡ୍ ଅଛି କାହିଁକିନା ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି କେବେ ବ୍ଲାକମେଲ୍ ମୁଭିରେ ଅଡ଼ିଓ ରିଲିଜ୍ ହେବ, କାହିଁକିନା ଏଇ ମୁଭିରେ ଯେଉଁ ହାୟତ ପ୍ରେମର ରଙ୍ଗୋଲି ବହୁତ ହାଇଟ୍କୁ ଯାଇଛି ଯେଉଁଟାକି ଉଦିତ ଶଙ୍କର ମୋର ଗାଇଛୁ, ବହୁତ ବଢ଼ିଆ ହେଇଛି, ଲୋକମାନଙ୍କର ଭଲ ପାଇବା ଏଇ ଗୀତରେ ମୋତେ ବହୁତ ମିଳିଛି। ଆଉ ଗୋଟେ ଗୀତ ବି ଏଥିରେ ଅଛି ଆଶୁତୋଷ ଭାଇଙ୍କ ସହିତ ବୋଉ ମାରିବ, ଯେଉଁଟାକି କମର୍ସିଆଲ୍ ଗୀତ ଗୋଟେ ଅଛି, ସେଇଟା ବି ଲୋକମାନଙ୍କର ସେ ଆପ୍ରିସିଏସନ୍ ସେଥିରେ ବି ମିଳିଛି। ଥ୍ୟାଙ୍କ ୟୁ ଦେବୀ ପ୍ରେମାନନ୍ଦ ସାର୍ଙ୍କୁ ବି ଏହି ବହୁତ ସୁନ୍ଦର ଦୁଇଟି ଗୀତ ମୋତେ ଦେଇଛନ୍ତି, ଆଉ ଗୀତ ଦୁଇଟି ଯାକ ଗୀତ ଲେଖିଛନ୍ତି ବସନ୍ତରା ସାମଲ ସାର୍, ବହୁତ ବଢ଼ିଆ ଲେଖିଛନ୍ତି ସାର୍, ଆଉ ମାନେ ଖୁସି ଲାଗୁଛି କି ଲୋକମାନଙ୍କର ଭଲ ପାଇବା ମିଳିଛି। ସାର୍ ଆଇ ଏମ୍ ବ୍ଲେସ୍ଡ୍ ସେ ଆଇମ୍ ବ୍ଲେସ୍ଡ୍ ୱିଥ୍ ସଚ୍ ଏ ଗାଇ କି ଏମିତି ଗୀତ ସବୁ ମିଳୁଛି ଆଣ୍ଡ ଇଟ୍ସ ଅ ଭେରି ଇଜି ଟାସ୍କ ଫର୍ ମି, ସିଙ୍ଗିଂ ଇଜ୍ ଭେରି ଇଜି ଫର୍ ମି। ଆଉ ମୁଁ ଏହା କହିବି ଯେ ମୁଁ ମେଡ଼ିକାଲ୍ ଛାଡ଼ିକି ଭଲ ଜିନିଷ ଚୁଜ୍ କରିଛି ଯେଉଁଟାକି ମୋ ପ୍ରଫେସନ୍ରେ ମୁଁ ଏନ୍ଜୟ କରୁଛି ଆଣ୍ଡ ହି ଇଜ୍ ଏ ହିଟ୍ ମେସିନ୍, ପ୍ରେମାନନ୍ଦ ସାର୍ ଇଜ୍ ଏ ହିଟ୍ ମେସିନ୍ ଆଣ୍ଡ ଯାହା ବି ସେ କମ୍ପୋଜିସନ୍ କରନ୍ତି ସେ ସୁପର୍ ହିଟ୍ ହୁଏ। ବ୍ଲାକମେଲ୍ରେ ସବୁ ଗୀତ ସୁପର୍ ଯାହା ବି ଆସୁଛି, ମୁଁ ଡେଫିନେଟ୍ଲି ଧନ୍ୟବାଦ ଦେବି ଯେଉଁ କୋରିଓଗ୍ରାଫର୍ ଆଣ୍ଡ ପ୍ରଡ୍ୟୁସର୍ ବସ୍ ପ୍ରଡ୍ୟୁସ୍ ଏ ଲଟ୍ ଫର୍ ଦ ସଙ୍ଗ ଜେନର, ଡେକୋରେଟିଭ୍ଲି ବହୁତ ସୁନ୍ଦର ହେଇଛି ଆଉ କୋରିଓଗ୍ରାଫର୍ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ସୋ ଆଇ ୱୁଡ୍ ଲଭ୍ ଟୁ ସେଲ୍ୟୁଟ୍ ହିମ୍ ବିକଜ୍ ଆଜିକାଲି କୋରିଓଗ୍ରାଫର୍ ଆଉ ପ୍ରଡ୍ୟୁସର୍
ପକେଟ୍ ମାନେ ଚିନ୍ତା କରୁଛନ୍ତି ହବ କରିବା ନା କରିବାନି ବେଶୀ ପଇସା ଖର୍ଚ୍ଚ, ବଟ୍ ଏଠି ବିନ୍ଦାସ ଖର୍ଚ୍ଚ କରାହେଇଛି ବୋଧେ, ଯାହା ବି ମୁଁ ୟୁଟ୍ୟୁବ୍ରେ ଦେଖିଲି ବହୁତ ବଢ଼ିଆ ଲାଗିଲା ମୋତେ। ସୋ ଆଇ ୱୁଡ୍ ଲଭ୍ ଟୁ ଥ୍ୟାଙ୍କ ଦ ପ୍ରଡ୍ୟୁସର ଆଣ୍ଡ ଦ କୋରିଓଗ୍ରାଫର ଫର ଦ୍ୟାଟ। ଆଣ୍ଡ ଏଇ ଫିଲ୍ମ ଯଦି ଗୀତ ବହୁତ ହିଟ୍ ହେଇଛି ତାହେଲେ ଫିଲ୍ମ ବି ହିଟ୍ ହେବା ଦରକାର। ଆଣ୍ଡ ଆଇ ହୋପ୍ କି ପିକ୍ଚର ବହୁତ ବଡ଼ ହିଟ୍ ହେଇଯିବ। ଇଟ୍ସ ଏ ଭେରି ବ୍ୟୁଟିଫୁଲ୍ ସଙ୍ଗ। ଭାବିବା କରୁ ମୁଁ ପାଖରେ ଥିବି, ଖୋଜିବା କରୁ ମୁଁ ପହଞ୍ଚି ଯିବି, ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି। ଭାବିବା କରୁ ମୁଁ ପାଖରେ ଥିବି, ଖୋଜିବା କରୁ ମୁଁ ପହଞ୍ଚି ଯିବି। ଏଠି ଆମର ଉଦିତ ନାରାୟଣ ସାର୍ ବି ଗାଇଛନ୍ତି, ଆଇ ଆମ ମିସିଂ ହିମ୍। ଆଶା ଥିଲା ଯେ ଏଠି ଆସିଥାନ୍ତି କି, ବଟ୍ ୱି ଆର୍ ମିସିଂ ହିମ୍। ଆଣ୍ଡ ଇଟ୍ସ ଏ ଭେରି ବ୍ୟୁଟିଫୁଲ୍ ସଙ୍ଗ, ଯେଉଁ ହାଇଟ୍ ଅଫ୍ ପ୍ରେମର ରଙ୍ଗୋଲି, ଯେଉଁଟାକି ବହୁତ ବହୁତ ବଡ଼ ହିଟ୍ ହେଇଛି। ସୋ ଆଇ ୱୁଡ୍ ଲଭ୍ ଟୁ କଂଗ୍ରାଚୁଲେଟ୍ ପ୍ରେମାନନ୍ଦ ସାର୍ ଆଣ୍ଡ ଦୀପ୍ତି ମଣି, ଯିଏକି ବହୁତ ସୁନ୍ଦର ଗାଇଛନ୍ତି, ଆଣ୍ଡ ଉଦିତ ନାରାୟଣ ସାର୍ ଅଲ୍ସୋ। ଆଣ୍ଡ ଅଲ୍ ଦ କଂଗ୍ରାଚୁଲେସନ୍ସ ଟୁ ଦ ଏଣ୍ଟାୟର୍ ଟିମ୍। ଆଶା କରୁଛି ପିକ୍ଚର ବହୁତ ବଡ଼ ହିଟ୍ ହଉ। ମରବ।